ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଜାଣିବା, ପେଚା ଦେଖିବା ଶୁଭ ନା ଅଶୁଭ? ଘର ଉପରେ ପେଚା ଦେଖିବା ଶୁଭ ନା ଅଶୁଭ? ପେଚା ଦେଖିଲେ କ'ଣ ସଂକେତ ମିଳିଥାଏ? ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଏ ଦୁନିଆରେ ଅନେକ ପ୍ରକାରର ପଶୁ ପକ୍ଷୀ ରହିଛନ୍ତି। ବିଶେଷ କରି ସେହି ସମସ୍ତଙ୍କ ମଧ୍ୟରୁ କିଛି ପଶୁ ପକ୍ଷୀଙ୍କୁ ଶୁଭ ଏବଂ କିଛିକୁ ଅଶୁଭ ମାନାଯାଇଥାଏ। ତେବେ ଆଜି ଆମେ ପେଚା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତେବେ ବନ୍ଧୁଗଣ, ପେଚାକୁ ଆପଣ ସମସ୍ତେ କେବେ କେଉଁଠି ନା କେଉଁଠି ତ ଦେଖିଥିବେ। ତେବେ ଏହି ପେଚା ଦେଖା ଦେବା ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ତେବେ ଅନେକ ଲୋକ ଭାବିଥାନ୍ତି ଏହା ଦେଖିବା ଅଶୁଭ। ଅପରପକ୍ଷରେ ବହୁତ ଲୋକ ଏହାକୁ ଶୁଭ ମଧ୍ୟ କହିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହି ସମ୍ପର୍କରେ ବିସ୍ତାର ରୂପେ କହିବାକୁ ଯାଉଅଛୁ। ପେଚା ରାତ୍ରି ଚର ପକ୍ଷୀ ଅଟେ। ଏହା ରାତି ସମୟରେ ଦେଖାଯାଇଥାଏ। ତେବେ ଧଳା ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ। ତେଣୁ ଏହାକୁ ଦେଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ବା ଶୁଭାଶୁଭ ଫଳ ମିଳିବା ସହିତ ଭାଗ୍ୟର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯଦି ଆପଣ କଳା ପେଚା ଦେଖିଥାନ୍ତି, ଏହା ବହୁତ ଅଶୁଭ ଅଟେ। କଳା ପେଚା ଶବ୍ଦ ଯଦି ଆପଣଙ୍କୁ ମଧ୍ୟ ରାତିରେ ଶୁଭିଥାଏ, ତେବେ ଏହା ବହୁତ ବଡ଼ କ୍ଷତିକାରକ ଅଟେ। ଏହା ଶବ୍ଦ ମଧ୍ୟ ରାତ୍ରିରେ ଶୁଣିବା ଦ୍ୱାରା ଆପଣଙ୍କୁ ହୃଦଘାତ ମଧ୍ୟ ହୋଇପାରେ। ପିଲାମାନେ ଏହି ଶବ୍ଦ ଶୁଣି ଭୟ ପାଇଥାନ୍ତି। ଯଦି ଧଳା ପେଚା ଆପଣଙ୍କ ଘର ମଧ୍ୟକୁ ପଶି ଆସିଥାଏ, ତେବେ ଆପଣ ଜାଣିବେ ଆପଣଙ୍କର ଘରକୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ତଥା ଆଗମନ ହୋଇଅଛି। ଏହି ଧଳା ପେଚା ଆସିବା ଦ୍ୱାରା ଆପଣଙ୍କର ଧନ ଲାଭ ହୋଇଥାଏ। ତେବେ ଯଦି ଆପଣ ଧଳା ପେଚା ଦେଖନ୍ତି, ଏହା ଶୁଭ ଅଟେ। ଯଦି ଆପଣ କଳା ପେଚା ଦେଖନ୍ତି, ଏହା ଅଶୁଭ ଅଟେ। ତେଣୁ ଏହା ସ୍ପଷ୍ଟ ଅଟେ ଯେ କଳା ପେଚା ଅଶୁଭ ସଂକେତ ହୋଇଥିବା ବେଳେ ଧଳା ପେଚା ଶୁଭ ସଂକେତ ଦେଇଥାଏ। ଆଶା କରୁଛୁ ଆପଣମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲେ। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ପ୍ରତିଦିନ ଦେଖନ୍ତୁ ଏବଂ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବାରେ ସହାୟକ ହେଉଥିବା ତଥ୍ୟ ଗୁଡ଼ିକ ଜାଣନ୍ତୁ।